ଆଚ୍ଛା ପିଲେ କହିଲ ବାତ୍ୟା କିପରି ସୃଷ୍ଟି ହୁଏ? ହଉ ଶୁଣ, ସୂର୍ଯ୍ୟଙ୍କ କିରଣ ସିଧାସଳଖ ସମୁଦ୍ର ଉପରେ ପଡ଼ିବା ଫଳରେ ସମୁଦ୍ରର ଜଳ ଗରମ ହୋଇଥାଏ ଓ ସେଠାକାର ଆର୍ଦ୍ର ବାୟୁ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ ଓ ଉପରକୁ ଉଠିଥାଏ, ଯେଉଁ କାରଣରୁ ସେହି ସ୍ଥାନରେ ନିମ୍ନଚାପ ସୃଷ୍ଟି ହୁଏ। ନିମ୍ନଚାପ ସୃଷ୍ଟି ହୋଇଥିବା ସ୍ଥାନରେ ଚତୁଃପାର୍ଶ୍ୱରୁ ଆର୍ଦ୍ରବାୟୁ ଆସି ଶୂନ୍ୟସ୍ଥାନ ପୂରଣ କରିଥାଏ ଆଉ ବାଷ୍ପୀଭୂତ ହୋଇ ଚାଲି ଯାଉଥିବା ବାୟୁ ଜଳକଣା ଆକାରରେ ମେଘରେ ଘନୀଭୂତ ହୁଅନ୍ତି, ଯାହା ଉଚ୍ଚ ଚାପରୁ ନିମ୍ନ ଚାପରେ ପରିଣତ ହୁଅନ୍ତି, ଯାହା ଫଳରେ ଘୂର୍ଣ୍ଣିବଳୟରୁ ବାତ୍ୟା ରୂପ ନେବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବାଷ୍ପୀଭୂତ ବାୟୁ ଉପରକୁ ଯାଇ ଲ୍ୟାଟେଣ୍ଟ ହିଟ୍ ପ୍ରସ୍ତୁତ କରେ, ଯାହା ଫଳରେ ନିମ୍ନଚାପ ହୋଇଥିବା ସ୍ଥାନ ଅଧିକ ଗରମ ହୋଇ ସେହି ସ୍ଥାନରେ ନିମ୍ନଚାପ ସୃଷ୍ଟି କରେ। ତେଣୁ ସମୁଦ୍ର ପୃଷ୍ଠରୁ ଆର୍ଦ୍ରବାୟୁ ଆସି ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରନ୍ତି। ଏହି ପ୍ରକ୍ରିୟା ଜାରି ରହିଥାଏ। କ'ଣ ବୁଝିପାରିଲ ପିଲାମାନେ? ହଁ ସାର୍, ଆମେ ବୁଝିପାରିଲୁ।